ପିଲାମାନେ ଆଜି ଆମେ ମିଡିଆନକୁ ନେଇକି କିଛି ଇମ୍ପୋର୍ଟାଣ୍ଟ କନସେପ୍ଟ ପଢ଼ିବା ଯେଉଁଟାକି ଆମର ଏକ୍ସରସାଇଜ୍ରେ ବହୁତ ୟୁଜ୍ ହେବ। ତ ଆଜି ମୁଁ ମେନଲି ତୁମକୁ ତିନିଟା ନୂଆ ଟାଇପ୍ର କନସେପ୍ଟ ଶିଖେଇବି। ବେସିକ୍ ଜିନିଷ ତ ଆମେ ଶିଖିସାରିଛେ ଲାଷ୍ଟ ଦୁଇଟା କ୍ଲାସ୍ରେ, କିନ୍ତୁ କିଛି ଏକ୍ସଟ୍ରା ଜିନିଷ ଆଜି ମୁଁ ତୁମକୁ ଶିଖେଇବି। ଆଉ ଯାହା ବି ଆଜି କହିବି ସେଇଟା ସମସ୍ତେ ପୁରା ମନ ଦେଇକି ଶୁଣିବ, କାହିଁକି ନା ନେକ୍ସଟ କ୍ଲାସ୍ରେ ମୁଁ ଯେଉଁ ଏକ୍ସରସାଇଜ୍ କୋଶ୍ଚିନ୍ କରିବି ମୁଁ ବିଟ୍ ବାଇ ବିଟ୍ ସଲ୍ଭ କରିବିନି। କ'ଣ ପାଇଁ ନା ତୁମେ ୱାନ୍ସ କନସେପ୍ଟ ଥରେ ଶିଖିଗଲ ମାନେ କୋଶ୍ଚିନ୍ରେ ଆଉ ତୁମକୁ ବେଶୀ କଷ୍ଟ ହେବନି। ତ ସେଥିପାଇଁ ଏକ୍ସରସାଇଜ୍ କୋଶ୍ଚିନ୍ରେ ମୁଁ ଜଷ୍ଟ ତୁମକୁ ଖାଲି ହିଣ୍ଟ ଦେଇକି ଛାଡ଼ିଦେବି ଆଉ କହିଦେବି କି ଏଇ କନସେପ୍ଟଟା ମୁଁ ଯେଉଁ ପଢ଼େଇଥିଲି ସେଇ କନସେପ୍ଟ ୟୁଜ୍ କରିକି ତୁମକୁ ଏକ୍ସରସାଇଜ୍ କୋଶ୍ଚିନ୍ କରିବାର ଅଛି। ତ ସେଥିପାଇଁ ଏଇଟା ହେଲା ଇମ୍ପୋର୍ଟାଣ୍ଟ, ଆଜିର କ୍ଲାସ୍ ବହୁତ ଇମ୍ପୋର୍ଟାଣ୍ଟ ରହିବ, ସମସ୍ତେ ପୁରା ମନ ଦେଇକି କହିବ, ମନ ଦେଇକି ଶୁଣିବ, ମୁଁ ଯାହା ଯାହା ବି ପଢ଼ଉଛି। ତ ତାହେଲେ ଫାର୍ଷ୍ଟ କନସେପ୍ଟ ଆମେ ଏଇଆ ଦେଖିବା କି ମିଡିଆନ୍ କାଢ଼ିବା ପାଇଁ ମୁଁ ତୁମକୁ କହିଦେଇଥିଲି କେମିତି କାଢ଼ିବ ଯଦି ଆମର ଫ୍ରିକ୍ୱେନ୍ସି ଇନଭଲ୍ଭ ରହୁଛି ସେଥିରେ। ତ ସେଇଟା ମୁଁ ଲାଷ୍ଟ କ୍ଲାସ୍ କହିଛି, ଲାଷ୍ଟ କ୍ଲାସ୍ରେ ଆମେ କୋଶ୍ଚିନ୍ କରିଛେ, ତା ପୂର୍ବରୁ ବି କହିଥିଲି। ତ ଆଜି ଦେଖିବା କି ସେଇ ଜିନିଷଟାକୁ ଆମେ ଗୋଟେ ନୂଆ ମେଥଡ଼ରେ କେମିତି କରିପାରିବା, ହେଲା। ତ ଏଇଠି ଦେଖ, ଏଇଠି ଗୋଟେ କୋଶ୍ଚିନ୍ ଦେଇଛି, ଏଇ କୋଶ୍ଚିନ୍ଟା ମୁଁ ତୁମକୁ କରିକି ଦେଖେଇବି କେମିତି କରିବା ଆମେ। ଓକେ, ତ ଏଇଟା କେତେ ନମ୍ବର ଏକ୍ଜାମ୍ପଲ୍ଟେ ଦେଖିଦିଏ, ଏଇଟା ଆମର ହେଉଛି 16 ନମ୍ବର ଏକ୍ଜାମ୍ପଲ୍। ତ ଏଇ ଏକ୍ଜାମ୍ପଲ୍ଟାକୁ ଆମେ କ'ଣ କରିବା ନା ଗ୍ରାଫ୍ ପେପର୍ ୟୁଜ୍ କରି କରିବା। ଏବେ ମୁଁ ସିଓର ନୁହଁ କି ତୁମେ ଗ୍ରାଫ୍ ପେପର୍ କେତେ ୟୁଜ୍ କରିଛ, କେତେ ଏକ୍ସପିରିଏନ୍ସ ଅଛି ତୁମର, କିନ୍ତୁ ଏଇଟା ମୁଁ ଏବେ ଦେଖ ମୁଁ ଗୋଟେ ଗ୍ରାଫ୍ ପେପର୍ ଏଠି ଡାଉନଲୋଡ଼୍ କରି ରଖିଛି, ଏଇଥିରେ ତୁମକୁ ଦେଖେଇଦେବି କି କେମିତି ହେବ। ଆଉ ଯଦି ଏଇ ଟାଇପ୍ର କୋଶ୍ଚିନ୍ ଏକ୍ଜାମ୍ରେ ଆସୁଛି ସେଠି ବି ତୁମକୁ ଗୋଟେ ଗ୍ରାଫ୍ ପେପର୍ ପ୍ରୋଭାଇଡ଼୍ କରାହେବ, ଆଉ ସେଇଥିରେ ହିଁ ତୁମେ କୋଶ୍ଚିନ୍ଟା କରିବ। ଓକେ, ତାହେଲେ ଚାଲ ଷ୍ଟାର୍ଟ କରେ ଏକ୍ଜାମ୍ପଲ୍ 16। ମୁଁ ଆଗ ଆମର ଯେଉଁଟା ବେସିକ୍ ଜିନିଷ ଥାଏ ଏକ୍ଜାମ୍ପଲ୍ 16 ସେଇଟା ଟିକେ ଲେଖିଦେଉଛି। ନାଇଁ ମୋତେ ଲାଗୁଛି କି ଆନ୍ସର୍ ଦେଇଛି, ଏଇଠି ତ ଲେଖିବା ଦରକାର ନାହିଁ। ହଁ, ଏଇଟା ତ ତୁମେ ଜାଣିଛ ନା ରାଶିକୃତ ବାରମ୍ବାରତା ମାନେ କ'ଣ, ଯେଉଁଟା ମୁଁ କହୁଥିଲି ତୁମକୁ କ୍ୟୁମୁଲେଟିଭ୍ ଫ୍ରିକ୍ୱେନ୍ସି, ସେଇଟା ହିଁ ହେଉଛି ଆମର ରାଶିକୃତ ବାରମ୍ବାରତା। ତ ଫାର୍ଷ୍ଟ ତୁମେ କ'ଣ କରିବ, ଆମର ଲବ୍ଧାଙ୍କ ଦେଲା, ଲବ୍ଧାଙ୍କ କ'ଣ ବାରମ୍ବାରତା କ'ଣ ଏଇଟା ତ ତୁମକୁ ଜଣା ଅଛି। ତ ଲବ୍ଧାଙ୍କ ଦେଲା, ଫ୍ରିକ୍ୱେନ୍ସି ଦେଲା, ତୁମେ ଫାର୍ଷ୍ଟ ତୁମ କାମ ହେଲା କାଢ଼ିଦେବ ରାଶିକୃତ ବାରମ୍ବାରତା ବା କ୍ୟୁମୁଲେଟିଭ୍ ଫ୍ରିକ୍ୱେନ୍ସି। ତାପରେ କାମ ମୁଁ କ'ଣ କହିଥିଲି, ସମେସନ୍ ଏଫ୍, ସମେସନ୍ ଏଫ୍ ଯଦି ତୁମେ ଏଠି ସବୁତକ ଆଡ୍ କରିବ ତ ତୁମର 203 ଆସିବ। କ'ଣ ପାଇଁ ନା କ୍ୟୁମୁଲେଟିଭ୍ ଫ୍ରିକ୍ୱେନ୍ସିର ଲାଷ୍ଟଟା ବି 203 ଆସୁଛି, ତ ଏଇଟା ବି 203 ଆସିବାକୁ ବାଧ୍ୟ। ତ ତାହେଲେ ଆମର ଏନ୍ ହେଇଗଲା ଏଠି 203। କେତେ ନମ୍ବର ପଏଣ୍ଟ ତାହେଲେ ଆମକୁ ଦରକାର, ଏନ୍ ପ୍ଲସ୍ ୱାନ୍ ବାଇ ଟୁ ମାନେ 102 ନମ୍ବର ପଏଣ୍ଟଟା ଆମକୁ ଦରକାର। ଏବେ 102 ନମ୍ବର ପଏଣ୍ଟ ଯଦି ଆମେ ପୂର୍ବ ମେଥଡ଼ ଅନୁସାରେ କାଢ଼ିବା ତାହେଲେ କେମିତି କାଢ଼ିବା, 102 କେଉଁଠି ରହିବ ନା 91 ଆଉ 150 ୟାରି ଭିତରେ ରହିବ, ମାନେ 102ରେ ତାହେଲେ କିଏ ଆସୁଥିବ, 11 ଆସୁଥିବ, 11 ହେବ ଆମର ଆନ୍ସର୍, 11 ଆନ୍ସର୍ ହେଇଥାନ୍ତା। କିନ୍ତୁ ଏଠି ଆମେ ଏମିତି ଡାଇରେକ୍ଟ ନ କରିକି ଆମେ ୟୁଜ୍ କରିବା ଆମର ଗ୍ରାଫ୍ ପେପର୍, ଠିକ୍ ଅଛି। ତ ଗ୍ରାଫ୍ ପେପର୍ ଆମେ କ'ଣ କରିବା ନା ଏଇ ଯେଉଁ ଡେଟାଟା ଆମକୁ ଦେଇଛି ସେଟାକୁ ଆମେ ଗ୍ରାଫ୍ ପେପର୍ରେ ଡ୍ର କରିବା। ମୁଁ କେମିତି କରୁଛି ଦେଖ, ଗ୍ରାଫ୍ ମାନେ ତୁମେ ଜାଣିଥିବ କି ଗୋଟେ ଏମିତି ଏକ୍ସ ଆକ୍ସିସ୍ ଥାଏ, ଗୋଟେ ୱାଇ ଆକ୍ସିସ୍ ଥାଏ, ଦୁଇଟା ଏମିତି ପରପେଣ୍ଡିକୁଲାର ମାନେ 90 ଡିଗ୍ରୀରେ ଥାନ୍ତି। ଏଇଟାକୁ ଆମେ ଏକ୍ସ ଆକ୍ସିସ୍ କହୁ, ଯେଉଁଟା ଆମର ହରାଇଜଣ୍ଟାଲ୍ ହେଇକି ରୁହେ ଏଇଟା, ଆଉ ଯେଉଁଟା ଭର୍ଟିକାଲ୍ ହେଇକି ସିଧା ରହୁଛି ସେଟାକୁ ଆମେ ୱାଇ ଆକ୍ସିସ୍ ବୋଲି କହିଥାଉ। ତ ତୁମେ ଲବ୍ଧାଙ୍କଟାକୁ ସବୁବେଳେ ନେବ ଏକ୍ସ ଆକ୍ସିସ୍ରେ, ଆଉ ଯେଉଁ ଫ୍ରିକ୍ୱେନ୍ସି ରହିଲା କ୍ୟୁମୁଲେଟିଭ୍ ଫ୍ରିକ୍ୱେନ୍ସି ସେଟାକୁ ନେବ ୱାଇ ଆକ୍ସିସ୍ରେ, ଏଇଟା ମନେ ରଖ। ଏକ୍ସ ଆକ୍ସିସ୍ ମାନେ ଯେଉଁଟା ହରାଇଜଣ୍ଟାଲ୍ ଆକ୍ସିସ୍ ସେଥିରେ ଯିବ ଲବ୍ଧାଙ୍କ, ଆଉ ୱାଇ ଆକ୍ସିସ୍ ମାନେ ଯେଉଁଟା ଭର୍ଟିକାଲ୍ ଆକ୍ସିସ୍ ସେଥିରେ ଯିବ ରାଶିକୃତ ବାରମ୍ବାରତା ବା କ୍ୟୁମୁଲେଟିଭ୍ ଫ୍ରିକ୍ୱେନ୍ସି। ତ ତାହେଲେ ମୁଁ କ'ଣ କରିବି, ଏ ଯେଉଁ 5ରୁ 14 ଯାଏଁ ସେଟାକୁ ମୁଁ ଏକ୍ସ ଆକ୍ସିସ୍ରେ ଡ୍ର କରୁଛି, ତ କେମିତି ଡ୍ର କରିବି ଦେଖ, ତୁମର ଏମିତି ଗ୍ରାଫ୍ ପେପର୍ ରହିଲା ନା, ତୁମେ ଏଇଠି ଗୋଟେ ଗାର ପକାଇଦେବ, ଏମିତି ସ୍କେଲ୍ରେ ପକାଇବ। ମୋ ପାଖରେ ତ ଏଠି ସ୍କେଲ୍ ନାହିଁ, ତ ମୁଁ ସେଥିପାଇଁ ଏମିତି ପକାଇ ଦେଉଛି, ଏମିତି ଗୋଟେ ଗାର, ଏମିତି ଗୋଟେ ଗାର। ତ ଏଇଠି ଦେଖୁଛି ସବୁ ଘର ହେଇକି ଅଛି, ଏଇଠି ଗୋଟେ ଘର, ଏଇଟା ଗୋଟେ ଘର, ଏଇଟା ଗୋଟେ ଘର, ଏମିତି ଘର ହେଇକି ଅଛି ଦେଖିପାରୁଥିବ। ଓକେ, ତ ସେମିତି ଗୋଟେ ଗୋଟେ ଘରକୁ ତୁମେ ଗୋଟେ ଗୋଟେ ୟୁନିଟ୍ ଏଠି ନେବ, ହେଲା। ତ ଆମକୁ ଏଠି ଦରକାର କେଉଁଠୁ କହୁଛେ, ଆମକୁ ଦରକାର ଏଠି 5ରୁ 5ରୁ 14 ଯାଏଁ ଦରକାର। ତ ତୁମେ ଚାହିଁଲେ 1, 2, 3, 4 ଏକରୁ ଷ୍ଟାର୍ଟ କରି 14 ଯାଏଁ ନେଇପାରିବ, କିନ୍ତୁ ସେମିତି କରିବା ଦରକାର ନାହିଁ, ମୁଁ ଡାଇରେକ୍ଟ ଚାହିଁଲେ 5ରୁ ବି ଷ୍ଟାର୍ଟ କରିପାରିବି। 5 ତାପରେ ଟିକେ ରୁହ, ଏଇଟା ତୁମକୁ ଠିକ୍ସେ ଟିକେ ଲେଖିବାକୁ ପଡ଼ିବ। 5 ଧନ୍ୟ, ମୁଁ ଏଇ ଘରଟାକୁ 5 ନେଉଛି, ତ ଦୁଇଟା ଘର ଛାଡ଼ିକି ଧନ୍ୟ ମୁଁ 6 ନେଇଗଲି, ତାପରେ ଦୁଇଟା ଘର ଛାଡ଼ିକି 7। ତୁମେ ଚାହିଁଲେ ଗୋଟେ ଘର ଛାଡ଼ିକି ନେଇପାରିବ, ଦୁଇଟା ଘର ଛାଡ଼ିକି ନେଇପାରିବ, ବାସ୍ ତୁମର ପୁରା ଡାଟାଟା ତୁମର ଗ୍ରାଫ୍ ପେପର୍ ଭିତରେ ଫିଟ୍ ହୋଇଥିବା ଦରକାର। ଏଇଟା ତୁମେ ସେଟିଂରୁ ଚେକ୍ କରିଦେବ, ଦେଖ ମୁଁ ଏଠି ଯେଉଁ ଏମିତି ନେଲି କ'ଣ ହେଲା ନା ମୋର 14 ପାଇଁ ଆଉ ଜାଗା ହେଲାନି। ତ ଯେତେବେଳେ ଗ୍ରାଫ୍ ଷ୍ଟାର୍ଟ କରିବ ତୁମେ ଦେଖିଦେବ କି ଯେତିକି ଡାଟା ତୁମର ଦରକାର ପେପର୍ ଭିତରେ ସେତିକି ଜାଗା ହେଉଛି ନା ନାହିଁ, ସେଇ ହିସାବରେ ଏଇଟା ନେବ। ତ ଯଦି ଏଇଟା ଏକ୍ଜାମ୍ରେ ଆସିଥାନ୍ତ କ'ଣ କରିଥାନ୍ତ, ତୁମେ ଦୁଇଟା ଘର ଛାଡ଼ି ନେଇନଥାନ୍ତ, ଗୋଟେ ଗୋଟେ ଘର ଛାଡ଼ି ନେଇଥାନ୍ତ, ଜାଗା ହେଇଯାଇଥାନ୍ତା, ହେଲା। ଆଉ ଯେହେତୁ ମୁଁ 5ରୁ ଷ୍ଟାର୍ଟ କରୁଛି, 1ରୁ ଷ୍ଟାର୍ଟ ନ କରିକି, ଏଠି ଗୋଟେ ଏମିତି ଚିହ୍ନ ଦିଆଯାଏ, ଏହାର ମିନିଂ ହେଲା ଏଇଟା ପୁରା ଷ୍ଟାର୍ଟିଂରୁ ଷ୍ଟାର୍ଟ ହେଇନି, ଅଧାରୁ ଷ୍ଟାର୍ଟ ହେଇଛି, ଠିକ୍ ସେମିତି।
ଆମେ ଏବେ ଦେଖିବା କି ୱାଇ ଆକ୍ସିସ୍ରେ କ'ଣ ନେବା, ୱାଇ ଆକ୍ସିସ୍ରେ କ୍ୟୁମୁଲେଟିଭ୍ ଫ୍ରିକ୍ୱେନ୍ସି। ତ ଯଦି ମୁଁ ଏମିତି ଗୋଟେ ଗୋଟେ ଘର ଗୋଟେ ଗୋଟେ କରିକି ନେବି, 2 x 3 ଲାଗିବ, ମାନେ ଗୋଟେ କେତେ ଲମ୍ବା ପେପର୍ ଦରକାର ଆମକୁ ଜାଣିପାରୁଛ ତ? ତ ସେଇଥିପାଇଁ ଏଠି ମୁଁ କ'ଣ କରିବି ନା, ଗୋଟେ ଘରେ ମୁଁ 20 ୟୁନିଟ୍ ନେଇଯିବି। ଓକେ, ତ ତାହେଲେ ଷ୍ଟାର୍ଟ କରୁଛି, ଧର 0ରୁ ଷ୍ଟାର୍ଟ କରୁଛି, କୁଆଡ଼େ ଗଲା ଏଇଟା, ହଁ 0ରୁ ଷ୍ଟାର୍ଟ କରୁଛି। ଫାର୍ଷ୍ଟ ଘରଟାକୁ ମୁଁ ନେଉଛି 20, ସେକେଣ୍ଡ ଘରଟାକୁ ଧର 40 ନେଇଗଲି, ତା'ପରେ ଘରଟାକୁ 60 ନେଇଗଲି, ତା'ପରେ ଘରଟା 80 ନେଇଗଲି, ତା'ପରେ ଘର 100 ନେଇଗଲି। ଏମିତି ମୁଁ ଲେଖିବି କେଉଁ ଯାଏଁ ନା 220 ଯାଏଁ ଲେଖିବି। 203 ଗୋଟେ ଅଛି ନା ଏଠି, ଧର ଏଇଠି 200 ଆସିଲା, 200ରେ ଛାଡ଼ିଦେଲେ ହେବନି, ତା'ପରେ ପୁଣି ଗୋଟେ 203 ଅଛି, ତ ସେଥିପାଇଁ 220। ହେଲା, ଏମିତି ସବୁ ଲେଖିବ ଭିତରେ ମୁଁ ଛାଡ଼ିଦେଲି, ମୁଁ ଖାଲି ତମକୁ ଦେଖାଉଥିଲି କି ଗ୍ରାଫ ପେପରଟା ଯେତେବେଳେ ଷ୍ଟାର୍ଟ କରିବ ଏଇଟା ଷ୍ଟାର୍ଟିଂରୁ କେମିତି କରିବ। ହେଲା, ତ ଏତିକି କଲା ପରେ ତା'ପରେ ଆମ କାମ ହେଲା ଆମେ ଗୋଟିଏ ଗୋଟିକି ପଏଣ୍ଟ ପୁଟ୍ କରିବା। ପଏଣ୍ଟ କେମିତି ପୁଟ୍ କରିବା ନା, ଫାର୍ଷ୍ଟ ଦେଖ, ଏକ୍ସରେ ଫାର୍ଷ୍ଟ ଅଛି 5 ଆଉ ତା'ର ୱାଇ ଅଛି 6। ତା ମାନେ ଏକ୍ସ ଆକ୍ସିସ୍ରେ 5କୁ ଚାଲ, ଏକ୍ସ ଆକ୍ସିସ୍ରେ 5 କେଉଁଠି ଅଛି, ଏଇଠି, ୱାଇ ଆକ୍ସିସ୍ରେ 6କୁ ଯିବ। ଏବେ 6କୁ କେମିତି ଯିବ ସେଇଟା ତମକୁ ଟିକେ କାଲକୁଲେସନ୍ କରିବାକୁ ପଡ଼ିବ। କେମିତି କାଲକୁଲେସନ୍ କରିବ ଦେଖ, ଆମର ଗୋଟେ ଘରକୁ ଆମେ 20 ନେଇଛେ, ଜାଣିପାରୁଛ ତ? ଆଉ ଟୋଟାଲ ଏଠି ଗୋଟେ ଘର ଭିତରେ ଛୋଟ ଛୋଟ ଘର ଦେଖ 5ଟା ଅଛି, ଟିକେ ଭଲସେ ଦେଖ, ଛୋଟ ଛୋଟ ଘର 5ଟା ଅଛି। ତ ଯଦି 5ଟା ଘର ଆମର ହେଉଛି 20, ତାହେଲେ ଗୋଟେ ଘର ମାନେ କେତେ ହେବ, 4ଟା ହେବ, 4ଟା ୟୁନିଟ୍ ଆମର ହେବ। ଆମକୁ ଦରକାର କେତେଟା ୟୁନିଟ୍, 6ଟା ୟୁନିଟ୍ ଦରକାର, 6ଟା ୟୁନିଟ୍ ଦରକାର। କ'ଣ ମାନେ ଏଇଠି ଦେଖ ଦେଇଥିଲା ଆମକୁ ୱାଇରେ 6ଟା ୟୁନିଟ୍ ଦରକାର। ହେଲେ 6ଟା ୟୁନିଟ୍ ପାଇବା କେମିତି, ଆମେ ଗୋଟେ ଛୋଟ ଘର କମ୍ପ୍ଲିଟ୍ କରିକି ଆଉ ଗୋଟେ ଛୋଟ ଘରର ଅଧା ଯାଇ ଯିବା। ହେଲା, ମାନେ ଗୋଟେ ଛୋଟ ଘର କମ୍ପ୍ଲିଟ୍ କରିଦେଉଛି ଆଉ ଗୋଟେ ଛୋଟ ଘରର ଅଧା, ମାନେ ଲଗଭଗ ଏଇଠି ହେବ ଆମର ଫାର୍ଷ୍ଟ ପଏଣ୍ଟଟା। ଓକେ, ସେକେଣ୍ଡ ପଏଣ୍ଟ କେଉଁଠି ଆସିବ, 6 ଆଉ 14। 14 ମାନେ 14 ବାଲା ପଏଣ୍ଟ କେଉଁଠି ଆସିବ ଚିନ୍ତା କର, 14 ବାଲା ପଏଣ୍ଟ ଆସିବ 20ରୁ ଟିକେ ତଳକୁ, ମାନେ 6 20ରୁ ଟିକେ ତଳକୁ, ମାନେ ଦେଖ 4ଟା, ଗୋଟେ ଛୋଟ ଘର 4ଟା ୟୁନିଟ୍କୁ ବୁଝାଉଛି, ତା ମାନେ ଏଇଟା ହେଉଛି 16, ୟାଠୁ ଆଉ ଟିକେ ତଳକୁ ପକାଇବାକୁ ପଡ଼ିବ, ତା'ଠୁ ଆଉ ଟିକେ ଯେଉଁଠି ବିନ୍ଦୁ ଦେଲି ତା'ଠୁ ଆଉ ଟିକେ ତଳକୁ ଦେବାକୁ ପଡ଼ିବ, ମାନେ ଲଗଭଗ ଏଇଠି ଆମେ ଦେବା। ତ ଏମିତି କରିକି ତୁମକୁ ସବୁ ପଏଣ୍ଟ ଗୁଡ଼ାକ ଫାଷ୍ଟ ପୁଟ୍ କରିବାକୁ ପଡ଼ିବ, ଠିକ୍ ଅଛି? ତ ସବୁ ପଏଣ୍ଟ ପୁଟ୍ କଲା ପରେ ତୁମେ କ'ଣ କରିବ, ଏଇଠି ଦେଖ ବୁକ୍ରେ ଯେମିତି ଅଛି, ସବୁ ପଏଣ୍ଟ ପୁଟ୍ କଲା ପରେ ତୁମେ କ'ଣ କରିବ, ଏମିତି ପଏଣ୍ଟକୁ ପଏଣ୍ଟ ସ୍କେଲରେ ଜଏନ୍ କରିଦେବ। ଏଇ ପଏଣ୍ଟରୁ ଏଇ ପଏଣ୍ଟ ଜଏନ୍ କଲ, ଏଇଠୁ ଏଇ ପଏଣ୍ଟକୁ ପୁଣି ଜଏନ୍ କଲ, ଏମିତି ଏଇଟା ଜଏନ୍ କଲ, ଏଇଟା ଏମିତି ଜଏନ୍ କଲ, ତ ଏମିତି ସବୁ ପଏଣ୍ଟ ଗୁଡ଼ାକ ଜଏନ୍ କରିଦେବ। ଓକେ, ଏବେ ଜଏନ୍ ହେଇଗଲା ପରେ ଆମେ ଏଇଥିରୁ ବାହାର କରିବା କି ଆମର ଯେଉଁ ଏଇଟା ଟାର୍ଗେଟ୍ ଥିଲା, କ'ଣ ଟାର୍ଗେଟ୍ ଥିଲା କି 102 ନମ୍ବର ପଏଣ୍ଟଟା କେଉଁଠି ଆସିବ, ସେଇଟା ଆମେ ଏଇଥିରୁ ବାହାର କରିବା। ହେଲା, ତ ସେଇଟା କେମିତି ବାହାର କରିବା, ତମେ ତାପରେ ୱାଇ ଆକ୍ସିସ୍ରେ ଦେଖିବ କି 102 କେଉଁଠି ପଡ଼ୁଛି, 102 କେଉଁଠି ପଡ଼ୁଛି, ସେଇଟା ମୁଁ ଏଠି ଦେଖାଉଛି ତମକୁ। ଧରିନିଅ ଏଇଟା ହେଲା 100, ତାପରଟା ଏଇଟା ଆସୁଛି 120। ତ 102 ତାହେଲେ କେଉଁଠି ରହିବ, ଗୋଟେ ଛୋଟ ଘର ମୁଁ କହିଥିଲି 4ଟା ୟୁନିଟ୍, 102 ମାନେ ଫାର୍ଷ୍ଟ ଛୋଟ ଘର ଭିତରେ ରହିବ, ତ ଏଇଠି କେଉଁଠି ଆସିବ 102ଟା, ଏଇ ପାଖରେ। ତ ଏଠୁ ତମେ ଏମିତି ଗୋଟେ ସିଧା ଗାର ଟାଣିଦେବ। ହେଲା, ମୋ ଗାରଟା ତ ସିଧା ହେଉନି, ବଙ୍କା ହେଇଯାଉଛି, ତେମିତି ଗୋଟେ ସିଧା ଗାର ଟାଣିଦେବ। ତ ସେଇ ସିଧା ଗାରଟା ଯେଉଁଠି ଟଚ୍ କଲା, ଦେଖ ଏଇଠି ବୁକ୍ରେ ଟଣାହେଇଛି, ଏଇ ସିଧା ଗାରଟା ଯେଉଁ ପଏଣ୍ଟରେ ଟଚ୍ କଲା ସେଠୁ ପୁଣି ଗୋଟେ ସିଧା ଗାର ଟାଣିବ ଏକ୍ସ ଆକ୍ସିସ୍ ଉପରକୁ, ଆଉ ସେଇ ଏକ୍ସ ଆକ୍ସିସ୍ଟା ଯେଉଁଠି ଟଚ୍ କରିବ ଜାଣିବ ସେଇଟା ହେଉଛି ମିଡ଼ିଆନ୍। ତା'ମାନେ ଆମେ ଏଠି କ'ଣ କରୁଛେ ନା, ଷ୍ଟାର୍ଟିଂରୁ ଯେଉଁ କାଢ଼ୁଥିଲେ କି 102 ନମ୍ବର ପଏଣ୍ଟରେ କିଏ ରହୁଛି, ସେଇଟା ଆମକୁ ପୁରା ଖୋଜିବାକୁ ପଡ଼ୁଥିଲା। ଏଠି କିନ୍ତୁ ସେମିତି ନ କରିକି ଆମେ ସେଇଟା ଗ୍ରାଫରେ ଦେଖେଇବା କି ଯଦି ଆମର 20 ଜାଗାରେ ରହୁଛି, ମାନେ କ'ଣ 6ରେ ରହିଲା 14, 7ରେ ରହିଲା କେତେ, 7ରେ ବୋଧେ 24 ପାଖାପାଖି ଆସିବ, ମୁଁ ଦେଖେ କେତେ ଅଛି 7ରେ, ହଁ 22 ଅଛି, ତ ଲଗଭଗ ଠିକ୍ ଅନୁମାନ ଲଗେଇଥିଲି ମୁଁ। ତ ଠିକ୍ ସେମିତି 102 ଜାଗାରେ ଆମର ଏକ୍ସ ଆକ୍ସିସ୍ରେ କିଏ ଆସିବ, ତ ଏକ୍ସ ଆକ୍ସିସ୍ରେ ଯିଏ ଆସିବ ସେଇଟା ହିଁ ଆମର ମିଡ଼ିଆନ୍ ହେବ। ଓକେ, ତ ଏଇଠି ଯଦି ଆମେ ଏମିତି ଗୋଟେ ପରପେଣ୍ଡିକୁଲାର କରିକି ଗାର ଟାଣିବା, ତ ତାପରେ ଏଇଟା ଦେଖ ସେ 10.2ରେ ଟଚ୍ କରିଛି, ତ ସେଇଟା ଟଚ୍ କଲା ପରେ ତୁମକୁ ପୁଣି ଦେଖିବାକୁ ପଡ଼ିବ କି କେଉଁ ଜାଗାରେ ଟଚ୍ କରିଛି, ମାନେ ଧରିନିଅ ଏଇଠି ଟଚ୍ କଲା, ଏଇଟା ଏଇଠି ଟଚ୍ କଲା। ତ ଏଠି ତୁମେ ଦେଖ କି 10ଟା ଘର ହେଉଛି 1, ତ 0.2 ମାନେ 2ଟା ଛୋଟ ଘର ହେଲା, ତ ଏଇଠି ଟଚ୍ କଲା ମାନେ ତାପରେ ଏଇଟା ଜାଣିଯିବ କି ତାହେଲେ ଏଇ ପଏଣ୍ଟଟା 10.2 ଅଛି, ହଉ ତ 10.2 ମାନେ ଏଇଠି ଆମର ମିଡ଼ିଆନ୍ ଆସିଗଲା, କେତେ ମିଡ଼ିଆନ୍ ଆସିଗଲା 10.2। ତ ଏଇ ଗ୍ରାଫ ମେଥଡ଼ର ଗୋଟେ ଫାଇଦା କ'ଣ ଦେଖ, ଆମେ ଯେଉଁ ପୂର୍ବ ମେଥଡ଼ଟା ଶିଖିଥିଲେ, ଯଦି ସେ ପୂର୍ବ ମେଥଡ଼ ଆପ୍ଲାଏ କରିଥାନ୍ତେ ମିଡ଼ିଆନ୍ ଆମକୁ କେତେ ମିଳିଥାନ୍ତା, 102, 102 ନମ୍ବର ପଏଣ୍ଟ ମାନେ ସେଠି ଆମକୁ ଡାଇରେକ୍ଟ 11 ମିଳିଥାନ୍ତା। ତ ମାନେ ଏଠି କ'ଣ ମିଡ଼ିଆନ୍ ୟା ତ 10 ମିଳିବ ନହେଲେ 11 ମିଳିବ, ଏଇଟା ଏତେ ଏକ୍ଜାକ୍ଟ ହେଉନି, ଯେଉଁ ପୂର୍ବ ମେଥଡ଼ଟା ଆମର ଅଛି ୟା ତ 10 ମିଳିବ ନହେଲେ 11 ମିଳିବ ନହେଲେ 12 ମିଳିବ, ଏମିତି ମିଳିବ, ତା'ର ମଝି ପଏଣ୍ଟଟା ଆମକୁ ମିଳିବ କି, ତ ଏଇଟା ଏତେ ଏକ୍ଜାକ୍ଟ ହେଉନି ନା। କିନ୍ତୁ ଯଦି ଆମେ ଏଇଟାକୁ ୟୁଜ୍ କରିବା ଗ୍ରାଫ ମେଥଡ଼ଟା,
ତୁମକୁ ଏକ୍ଜାକ୍ଟ ପଏଣ୍ଟଟା ମିଳିବ କି ଏକ୍ଜାକ୍ଟଲି କେଉଁ ପଏଣ୍ଟରେ ଆମର ମିଡିଆନ୍ଟା ଅଛି। ଯେମିତିକି ତୁମେ ଏଠି ଦେଖିଲ ତୁମକୁ ଏକ୍ଜାକ୍ଟଲି ମିଳିଗଲା 10.2ରେ ମିଡିଆନ୍ଟା ଅଛି। ଓକେ, ତ ଏଇ ମେଥଡ଼ଟା ଆମର ଯେଉଁ ପୂର୍ବ ମେଥଡ଼ ଅଛି ତା'ଠୁ ଏଇଟା ଟିକେ ଅଧିକ ଆକୁରେଟ୍ ମେଥଡ଼। ଆଚ୍ଛା, ତ ସେମ୍ କାମ ଆମେ କରିପାରିବା ଆମର ସମ୍ଭାଗ କେସ୍ରେ। ଯଦି ସମ୍ଭାଗ ରିଲେଟେଡ୍ ଜିନିଷ ଆମକୁ ଦେଉଛି, ଯେମିତିକି ଆମେ ମିନ୍ରେ କରିଥିଲେ, ମିନ୍ରେ ମୁଁ ତୁମକୁ କରେଇଥିଲି ନର୍ମାଲି ଫ୍ରିକ୍ୱେନ୍ସି ଥିଲେ ସେଇଟା ଗୋଟେ ପ୍ରକାର ହେଇପାରିବ, ଯଦି ସମ୍ଭାଗ ୟୁଜ୍ ହେଉଛି ସେଇଟା ବି ଗୋଟେ ଅଲଗା ପ୍ରକାର ହେଇପାରିବ। ଓକେ, ତ ଯଦି ସମ୍ଭାଗ ହେଉଛି ଆମେ ଏକ୍ଜାକ୍ଟଲି ଏମିତି ଗ୍ରାଫ୍ ପେପର୍ ୟୁଜ୍ କରି କରିପାରିବା। କ'ଣ କରିବା, ଆମେ କ୍ୟୁମୁଲେଟିଭ୍ ଫ୍ରିକ୍ୱେନ୍ସି ବାହାର କଲେ, ତାପରେ ଏଇଟାକୁ ନେବା ଏକ୍ସରେ, ଏକ୍ସ ଆକ୍ସିସ୍ରେ ନେବା ଏଇଟାକୁ, ୱାଇ ଆକ୍ସିସ୍ରେ ନେବା କ୍ୟୁମୁଲେଟିଭ୍ ଫ୍ରିକ୍ୱେନ୍ସି। କିନ୍ତୁ ଏଇଠି ପିଲାମାନେ ଗୋଟେ ଭୁଲ କରନ୍ତି। କ'ଣ ଭୁଲ କରନ୍ତି ମୁଁ କହିଦେଉଛି ତୁମକୁ। ଦେଖ, ଏଠି ଏକ୍ସାମ୍ପଲ୍ କ'ଣ କରିବେ ନା, ଏକ୍ସ ଜାଗାରେ ୟାର ମଝି ପଏଣ୍ଟଟା ପକେଇଦେବେ, ମାନେ ୟା ମଝି ପଏଣ୍ଟ 5 ପକେଇଦେବେ, ୟା ମଝି ପଏଣ୍ଟ 15 ପକେଇଦେବେ, ୟାର 25 ପକେଇଦେବେ। କାହିଁକିନା ଆମେ ମିନ୍ ବେଳେ ବି ଏମିତି କରୁଥିଲେ ନା, ମଝି ପଏଣ୍ଟ ପକାଉଥିଲେ, ତ ଏଠି ପିଲା ମଝି ପଏଣ୍ଟ ପକେଇଦେବେ। ଏଇଟା ହେଉଛି ଭୁଲ, ମଝି ପଏଣ୍ଟ ତୁମେ ପକେଇବନି, ତୁମେ ଏଇ ପଏଣ୍ଟଟା ପକେଇବ ଯେଉଁଟା ମାନେ ଉପର ପଏଣ୍ଟଟା ରହୁଛି। କ'ଣ ପାଇଁ, ଦେଖ, ଶୂନରୁ ଦଶ ସମ୍ଭାଗ ଭିତରେ, ଶୂନରୁ ଦଶ ସମ୍ଭାଗ ଭିତରେ ଆମର 7ଟା ଫ୍ରିକ୍ୱେନ୍ସି ଅଛି। ତାର ମିନିଂ କ'ଣ, ଆମର 10 କମ୍ପ୍ଲିଟ୍ ହେଲା ବେଳକୁ ଏପଟେ 7 କମ୍ପ୍ଲିଟ୍ ହେଉଛି, ଜାଣିପାରୁଛ ତ? ଠିକ୍ ସେମିତି 10ରୁ 20 ଭିତରେ କେତେଟା ଫ୍ରିକ୍ୱେନ୍ସି ଅଛି, 12ଟା ଫ୍ରିକ୍ୱେନ୍ସି ଅଛି, ତ କୁମୁଲେଟିଭ୍ ଫ୍ରିକ୍ୱେନ୍ସି କେତେ ହେଲା, ୟାର 19 ହେଲା। ତାମାନେ 20 କମ୍ପ୍ଲିଟ୍ ହେଲା ବେଳକୁ ଯାଇକି ଆମର ଏପଟେ 19 କମ୍ପ୍ଲିଟ୍ ହେଉଛି। 10ରୁ 20 ଯେତେବେଳେ ଚାଲିଛି ଆମ ମଝିରେ, ସେତେବେଳେ ଏଇ 12 ଭିତରେ ହିଁ ଚାଲିଥିବ ନା। କମ୍ପ୍ଲିଟ୍ ହେବ କେତେବେଳେ ନା, ଯେତେବେଳେ 20 କମ୍ପ୍ଲିଟ୍ ହେଲା ସେତେବେଳେ ଏପଟେ 19 କମ୍ପ୍ଲିଟ୍ ହେଲା। ତ ସେଇଥିପାଇଁ ଆମର ସବୁବେଳେ ଏକ୍ସରେ ଏଇ ପଏଣ୍ଟଗୁଡ଼ାକୁ ପକେଇବ, ହେଲା। ତ ଫାର୍ଷ୍ଟ ପଏଣ୍ଟ ଆମର କିଏ କିଏ ରହିବେ, 10, 10 ସାଙ୍ଗକୁ ଏପଟେ ରହିଲା 7। ସେକେଣ୍ଡ ପଏଣ୍ଟ କିଏ ରହିବେ, 20, 19, ଜାଣିପାରୁଛ ତ, 19 କେଉଁଠି ଆସିଲା, କ୍ୟୁମୁଲେଟିଭ୍ ଫ୍ରିକ୍ୱେନ୍ସି। ଥାର୍ଡ ପଏଣ୍ଟରେ ସେମିତି ରହିବ 30, 30 ୱାଇରେ ରହିବ 37। ତ ଏଇ ପଏଣ୍ଟ ଗୁଡ଼ାକୁ ଫାର୍ଷ୍ଟ ତୁମେ ପୁଟ୍ କରିବ ଗ୍ରାଫ ପେପରରେ। ଦେଖ, ଏଠି ସେ ପୁଟ୍ କରିଦେଇଛି 10ର ଏଇ ପଏଣ୍ଟ, 20ର ଏଇ ପଏଣ୍ଟ, 30ର ଏଇ ପଏଣ୍ଟ। ପଏଣ୍ଟ ପୁଟ୍ କରିକି ପୁଣି ଯେମିତି ମୁଁ ମେଥଡ଼ଟା କହିଥିଲି ସବୁ ଏଗୁଡ଼ା କନେକ୍ଟ କରିବ, ଆଉ ଆମର ଚେକ୍ କରିବ କି କେଉଁ ପଏଣ୍ଟ ଦରକାର। ଆଚ୍ଛା, ଏଠି କେଉଁ ପଏଣ୍ଟ ଦରକାର ହେବ, 120 ହେଲା। 120 ମାନେ ଏଠି ଦରକାର ହେବ ଆମର, ତୁମେ ଗୋଟେ କାମ କର, ଯେଉଁ 2ଟା ପଏଣ୍ଟ ଆମେ ନେଉଥିଲେ 2ଟା ପଏଣ୍ଟର ଆଭରେଜ୍ ନେଇଯାଏ ଏଠି, ତ 60-61 ତ ଆଭରେଜ୍, ମାନେ 60.5, 60.5 ନମ୍ବର ପଏଣ୍ଟଟା ଆମର ଦରକାର। ତ 60.5 ନମ୍ବର ପଏଣ୍ଟ କେମିତି ଜାଣିବା, ଏଇଠୁ ଖୋଜ ଆଗ ୱାଇ ଆକ୍ସିସ୍ରେ ଦେଖ 60.5 କେଉଁଠି, ଏଇଠି ଧରିନିଅ 60.5 ହେଲା। ଏଇଠୁ ଲମ୍ବା ଗାର ଗୋଟେ ଟାଣ ସିଧା କରିକି ଏଇଠି ଟଚ୍ କଲା, ପୁଣି ଏଇଠୁ ଗୋଟେ ସିଧା ଗାର ଏଇଠି ଟାଣ, ତ ଏଇଟା ଯେଉଁ ପଏଣ୍ଟରେ ଟଚ୍ କରିବ ସେଇଟା ହେଉଛି ଆମର ମିଡ଼ିଆନ୍। ଓକେ, ତ ବୁଝିପାରିଲ ସମସ୍ତେ? ଆଚ୍ଛା, ତ ଏଇଠି ମୁଁ 2ଟା ଜିନିଷ କହିଲି କି ଆମେ ଗ୍ରାଫ୍ ୟୁଜ୍ କରିକି କେମିତି ମିଡ଼ିଆନ୍ କାଢ଼ିବା। କାହା କେସ୍ରେ ନା, ଯଦି ଆମର ନର୍ମାଲ ଡିଷ୍ଟ୍ରିବ୍ୟୁସନ୍ ଦେଇଛି ତାହେଲେ ସେଠି କେମିତି କାଢ଼ିବା, କି ଯଦି ଆମକୁ ସମ୍ଭାଗ ଫର୍ମରେ ଦେଇଛି ସେଠି କେମିତି କାଢ଼ିବା। 2ଟାକୁ ଜିନିଷ କହିଲି, 2ଟାକୁ ଜିନିଷ ଟିକେ ଭଲସେ ପ୍ରାକ୍ଟିସ୍ କରୁଥିବ। ଆଚ୍ଛା, ଏଇଠି ଆଉ ଗୋଟେ କୋଶ୍ଚିନ୍ ବି ଦେଇଛି ଏଇ ଜାଗାରେ, କି କୁଆଡ଼େ ଗଲା ସେଇ କୋଶ୍ଚିନ୍ଟା, ଆମର ସମ୍ଭାଗବାଲା କୋଶ୍ଚିନ୍, ହଁ, କି 65%ରୁ ଅଧିକ କେତେଟା ପିଲା ରଖିଛନ୍ତି। ତୁମେ ଏଇଟା ବି ଗ୍ରାଫ୍ ପେପରରେ କାଢ଼ିପାରିବ ଆରାମସେ। ଯଦି ଏଇଟା ମାନେ ନର୍ମାଲ ମେଥଡ଼ରେ ତୁମେ କଲ, ପୂର୍ବ ମେଥଡ଼ରେ, ସେଠି ତୁମକୁ ଟିକେ ଡିଫିକଲ୍ଟ ହେବ, ଗ୍ରାଫ୍ ପେପରରେ ଏଇଟା କରିବା ବହୁତ ଇଜି। କ'ଣ ପାଇଁ ନା, ତୁମେ ଫାର୍ଷ୍ଟ ଗ୍ରାଫ୍ ବନେଇଦେଲ, ତାପରେ ଦେଖ କି ୱାଇ ଆକ୍ସିସ୍ରେ ଆମର ନାଇଁ, ଏକ୍ସ ଆକ୍ସିସ୍ରେ 65% କେତେ ରହୁଛି। 65% ମାନେ ଏଠି ପରସେଣ୍ଟ କେଉଁଟା ଦେଇଛି ସେଇଟା ଟିକେ ଦେଖିବାକୁ ପଡ଼ିବ। ହଁ, ତ ଏଇ ଯେଉଁ ଏକ୍ସ ଆକ୍ସିସ୍ ରହିଛି ଏଇଟା ହେଉଛି ଆମର ମାର୍କଟା, ଏକ୍ସ ଆକ୍ସିସ୍ରେ ଲବ୍ଧାଙ୍କ ଯେଉଁଟା ଅଛି ସେଇଟା ହେଉଛି ମାର୍କଟା, ଆଉ ଏପଟେ ଯେଉଁଟା ରହୁଛି ସେଇଟା ହେଉଛି ବାରମ୍ବାରତା, ମାନେ କେତେଟା ପିଲା ସେତିକି ମାର୍କ ରଖିଛନ୍ତି। ତ ଏଠି କ'ଣ ପଚରା ହେଇଛି ନା, 65% ଉପରକୁ, ତ ସେଇଟା କେମିତି ଜାଣିବା ନା, ତୁମେ ଏକ୍ସ ଆକ୍ସିସ୍ରେ 65 ଦେଖ, 65 ସେଠୁ ସିଧାଘରଟା ଆଣିଲ, ଏଠି ଆସି ଟଚ୍ କଲା, ଏଠୁ ସିଧାଘରଟା ଆଣିଲ, ତ ୟା ଉପରକୁ ଯେତିକି ପିଲା ରହିବେ ସେମାନେ 65%ରୁ ଅଧିକ ରହୁଛନ୍ତି, ହେଲା। ତ ତୁମକୁ ଏଠି ଫାର୍ଷ୍ଟ ଏଇ ପଏଣ୍ଟଟା ବାହାର କରିବାକୁ ପଡ଼ିବ, ଏଇ ପଏଣ୍ଟଟା ଗୋଟେ ଦେଖିବାକୁ ପଡ଼ିବ କି ଏଇଟା ଯେଉଁ ପଏଣ୍ଟରେ ଟଚ୍ କଲା ସେଇ ପଏଣ୍ଟଟା କେତେ ହେଉଛି। ଏବେ ତା ଉପରୁ କେତେଟା ପିଲା ଅଛନ୍ତି କେମିତି ଜଣାପଡ଼ିବ ନା, ଟୋଟାଲ ପିଲା ଆମର 120 ନା, ଟୋଟାଲ ଯେହେତୁ ଏପଟେ 120 ଆସିଛି, ତ ଟୋଟାଲ ପିଲା 120, 120ରୁ ଏତିକି ମାଇନସ୍ କରିଦେବ ତ ଜଣାପଡ଼ିଯିବ କି 65 ଉପରକୁ କେତେ ପିଲା ରଖିଛନ୍ତି। ତ ଏଇ କୋଶ୍ଚିନ୍ଟା ବି ଆମର ଏଠି ହେଇଗଲା। ଓକେ, ତ ଏବେ ମୁଁ ଆଉ ଗୋଟେ ଜିନିଷ କହିବି କି ଯଦି ଆମକୁ ଗ୍ରାଫ୍ ପେପର୍ ଦିଆହେଲାନି ଏକ୍ସାମ୍ରେ, ତ ତାହେଲେ ଆମେ ମିଡ଼ିଆନ୍ଟା କେମିତି ବାହାର କରିବା। ମାନେ ଯେମିତିକି ଗୋଟେ ମେଥଡ଼ ତ ମୁଁ ତୁମକୁ କହିଛି ପୂର୍ବ କ୍ଲାସ୍ରେ, କିନ୍ତୁ ସମ୍ଭାଗ ରିଲେଟେଡ଼୍ ଯଦି କୋଶ୍ଚିନ୍ ଆସିଲା ସେଇଟା ତ ମୁଁ କହିନି। ମାନେ ଏଇ ଯେଉଁ କୋଶ୍ଚିନ୍ଟା ଆମେ ଗ୍ରାଫ୍ ପେପର୍ ୟୁଜ୍ କରି କଲେ, ତୁମକୁ ଯଦି ଗ୍ରାଫ୍ ପେପର୍ ଦିଆ ହେବନି ତାହେଲେ ବି ତୁମେ ଆରାମସେ କାଢ଼ିଦେବ। କେମିତି ନା, ଆମେ ନର୍ମାଲି ସମେସନ୍ ଅଫ୍ ଏଫ୍ କାଢ଼ିବା, ତାପରେ ଦେଖିବା କି ମଝି ପଏଣ୍ଟ କେଉଁଟା କେଉଁଟା ଦରକାର ଆମକୁ, ହେଲା। ତ ସେଇଥିରୁ ଜଣାପଡ଼ିଯିବ, ଏଇଠି ଯେଉଁ ଆମେ କାଢ଼ିଥିଲେ ମୁଁ ତୁମକୁ କହିଥିଲି କି 10ଟା ସେଇ କେସ୍ରେ ମିଡ଼ିଆନ୍ଟା ହେବ 10।
ଏବେ ସେମ୍ କ୍ୱେଶ୍ଚିନ୍ ଯଦି ସମ୍ଭାଗ ରିଲେଟେଡ୍ ଆସିଲା ତାହେଲେ ସେଠି କ'ଣ କରାହେବ? ତ ସେଠି ଗୋଟେ ଫର୍ମୁଲା ୟୁଜ୍ କରାହେବ, ମୁଁ ସେ ଫର୍ମୁଲାଟା ଏବେ ତୁମକୁ କହୁଛି, ହେଲା? ତ ଏଇଠି ଟିକେ ଇମ୍ପୋର୍ଟାଣ୍ଟ ଜିନିଷ ଆଉ ଟିକେ ଆସିଗଲା, ଏମିତି ଗୋଟେ ଫର୍ମୁଲା ୟୁଜ୍ କରାହେବ ସେଇ ଜାଗାରେ, ତ ସେଇ ଫର୍ମୁଲା ୟୁଜ୍ କରି କରିବାକୁ ପଡ଼ିବ। ଓକେ, ତ ମୁଁ ଫାର୍ଷ୍ଟ ସେ ଫର୍ମୁଲାଟା ଲେଖିଦେଉଛି, ଆଉ ଏଇ ଏକ୍ସାମ୍ପଲ୍ଟା କରେଇଦେବି, ଏଇ ଏକ୍ସାମ୍ପଲ୍ କଲେ ତୁମକୁ ବୁଝା ପଡ଼ିଯିବ। ଓକେ, ତ ଫର୍ମୁଲାଟା ଦେଖ, ଦେଖି ତ ତୁମକୁ ପୁରା କମ୍ପ୍ଲିକେଟେଡ୍ ଲାଗୁଥିବ, କ'ଣ ଲେଖା ହେଇଛି, ଏଲ୍ କ'ଣ, ଏମ୍ କ'ଣ, ସି କ'ଣ, ଏଗୁଡ଼ା କ'ଣ, କିଛି ବ୍ୟସ୍ତ ହେବାର ନାହିଁ, ମୁଁ ସବୁ ବୁଝେଇବି ତୁମକୁ। ଫାର୍ଷ୍ଟ ମୁଁ ତୁମକୁ ଫର୍ମୁଲା ୟୁଜ୍ କରି କରେଇବି, ତାପରେ କହିବି କି ବାଇ ଚାନ୍ସ ଫର୍ମୁଲା ଭୁଲିଗଲେ ଏକ୍ଜାମ୍ରେ ତାହେଲେ କ'ଣ ଅସୁବିଧା ହେବ, କିଛି ଅସୁବିଧା ହେବନି, ମୁଁ ତୁମକୁ ଗୋଟେ କନସେପ୍ଟ ବି ବତେଇଦେବି, ହେଲା? ତ ଯଦି ତୁମର ଫର୍ମୁଲା ମନେ ରହୁଛି, ଫର୍ମୁଲା ପୁଟ୍ କରିବ, ଡାଇରେକ୍ଟ କରିବ, ଯଦି ଫର୍ମୁଲା ଭୁଲିଗଲ ଏକ୍ଜାମ୍ରେ ତାହେଲେ ବି ମୁଁ ତୁମକୁ ଯେଉଁ କନସେପ୍ଟଟା କହିବି ସେଇ କନସେପ୍ଟ ୟୁଜ୍ କରିକି ତୁମେ ଆନ୍ସର୍ କରିପାରିବ। ତ ଏଇଟା କେତେ ନମ୍ବର ଏକ୍ଜାମ୍ପଲ୍ ହେଉଛି? 14 ନମ୍ବର ଏକ୍ଜାମ୍ପଲ୍ 14। ମୁଁ ଫାର୍ଷ୍ଟ କ'ଣ କରୁଛି ନା, ସେଇ ଯେଉଁ କୋଶ୍ଚିନ୍ଟା ଥିଲା ତୁମର ସେଇଟାକୁ ଆଗ ଟିକେ ଲେଖିଦେଉଛି, ଲେଖିଦେଉଛି, ତାପରେ ଆମେ କରିବା। ନାଇଁ, ଆଗ ଫର୍ମୁଲାଟା ଲେଖିଦେବା, ଆଗ ଫର୍ମୁଲାଟା ଟିକେ ଗୋଟେ ଅଲଗା କଲର୍ରେ ଲେଖିବା କି? ହଁ, ନିଶ୍ଚୟ ଅଲଗା କଲର୍ରେ ଲେଖିବା, ତାକି ହାଇଲାଇଟ୍ ହେଇକି ରହିବ, ତୁମେ ପଢ଼ିଲା ବେଳକୁ ତୁମକୁ ସୁବିଧା ହେବ। MD, ହଁ, ଆଉ ଏଇଟା ମନେ ରଖ, ଏଇଟା କେବଳ ସମ୍ଭାଗ ରିଲେଟେଡ୍ କୋଶ୍ଚିନ୍ ଥିଲେ ହିଁ ଏଇଟା ୟୁଜ୍ କରିବ, ନର୍ମାଲ୍ କୋଶ୍ଚିନ୍ରେ ଏଇଟା ୟୁଜ୍ କରିବନି। ନର୍ମାଲ୍ କୋଶ୍ଚିନ୍ରେ ତ ପୁରା ଇଜିଲି ଆନ୍ସର୍ ହେଇଯିବ, କିଛି ଅସୁବିଧା ନାହିଁ। M-C ଡିଭାଇଡେଡ୍ ବାଇ F ଇଣ୍ଟୁ ନାଇଁ, ଏଗୁଡ଼ା କ'ଣ ସେଇଟା ମୁଁ ଯେଉଁ ପଢ଼େଇବି ତୁମକୁ, ଏବେ ସେ ପଢ଼େଇଲା ଭିତରେ ମୁଁ କହିଦେବି କ'ଣ ଏଇଟା ଏକ୍ସାମ୍ପଲ୍ 14। ଆଚ୍ଛା, ତ ଏଠି କ'ଣ ଦେଇଛି ଆମକୁ, ଏକ୍ସ ଦେଇଛି ଆଉ ଏଫ୍ ଦେଇଛି, ଏକ୍ସ ଲେଖିଦିଏ, ଏକ୍ସ ହେଉଛି 10 10 ଡିଫରେନ୍ସରେ ଅଛି, 0 ରୁ 10, 10 ରୁ 20, 20 ରୁ 30, 40, ତାର ଫ୍ରିକ୍ୱେନ୍ସି କେତେ ଦେଇଛି ସେଇଟା ବି ଆମେ ଲେଖିଦେବା, 5 7 10 8 5, ଭେରି ଗୁଡ଼, ହେଲା? ୟାପରେ ଆମ କାମ କ'ଣ, ଆମେ କାଢ଼ିବା କୁମୁଲେଟିଭ୍ ଫ୍ରିକ୍ୱେନ୍ସି। 5 ଏଇଟା ହେଇଯିବ 12, 10 ମିଶିଲେ 22, 22 8 30, 35। ଓକେ, ତ ଫାର୍ଷ୍ଟ ଆମେ କ'ଣ କରିବା, ଯେମିତି ଆମେ କରୁଥିଲେ ସମେସନ୍ ଅଫ୍ ଏଫ୍ ମାନେ ଏନ୍ କେତେ ହେଉଛି ସେଇଟା ଦେଖିବା। ତ ଏଠି ଏନ୍ ଆସିବ 35, ମାନେ ଏଇଟା 35 ହେଲା। ଏବେ ଯଦି ତୁମେ ଏଇ ଫ୍ରିକ୍ୱେନ୍ସି ତକ ମିଶେଇବ ସେଇଟା ବି ଦେଖିବ 35 ଆସିବ। ଓକେ, ତାହେଲେ ଆମକୁ କେଉଁ ପଏଣ୍ଟଟା ଦରକାର, ଏଠି କେମିତି କାଢ଼ିବା ଆମେ ନା, N+1 ଡିଭାଇଡେଡ୍ ବାଇ 2, ଏଇଟା ଥିଲା ଆମର ଫର୍ମୁଲା। କିନ୍ତୁ ଏଇଠି ଆସିବ ଗୋଟେ ଟ୍ୱିଷ୍ଟ, ଏଠି ତୁମେ N+1/2 ୟୁଜ୍ କରିବନି, ଏଠି N/2 କେବଳ ୟୁଜ୍ କରିବ। କ'ଣ ମନ ଇଚ୍ଛା ତୁମେ କହିବ, ସାର୍ କ'ଣ ମନ ଇଚ୍ଛା, ଏବେ ତ ଆମକୁ ଏବେ ଏ ଯାଏଁ ଗୋଟେ ଫର୍ମୁଲା ଚାଲିଥିଲା, ସାଙ୍ଗେ ସାଙ୍ଗେ ଫର୍ମୁଲା ଚେଞ୍ଜ କରିଦେଲେ, ହେଲା? ଦେଖ, ବ୍ୟସ୍ତ ହେବାର ନାହିଁ, ଏଇଟା କ'ଣ ପାଇଁ N/2 ହେଉଛି ଆଉ କେଉଁ ଜାଗାରେ N+1 ହୁଏ ସେଇଟା ମୁଁ ଏବେ ତୁମକୁ ଟିକେ ଆଗକୁ କହିବି, ହେଲା? ବ୍ୟସ୍ତ ହେବନି, ଏବେ ଖାଲି ଏତିକି ମନେ ରଖ, 2 ମିନିଟ୍ ପାଇଁ ଏତିକି ଜିନିଷ ମନେ ରଖିଦିଅ କି ଏଠି N+1 ନେବନି, ଏଠି N/2 ନେବା, ମାନେ 35/2 ସମାନ କେତେ ଆସିବ, 17.5। ଆଉ ଏଇଟା ଇମ୍ପୋର୍ଟାଣ୍ଟ ଜିନିଷ, ଏଇଟା ମନ ଦେଇକି ଶୁଣିବ, ସବୁ ପିଲା ଏଇଠି କନଫ୍ୟୁଜ୍ ହୁଅନ୍ତି କି କେଉଁ ଜାଗାରେ N+1 ନିଆ ହେଉଛି, କେଉଁ ଜାଗାରେ N/2 ନିଆ ହେଉଛି, ମାନେ ଡାଇରେକ୍ଟ N/2 ନିଆ ହେଉଛି, ସେଇ ଜିନିଷଟା ମୁଁ କହିବି ଆଗକୁ, ହେଲା? ତ ଏଇ ଯେଉଁ 17.5 ଆସିଲା ଏଇଟା ହିଁ ହେଉଛି ଆମର ଏମ୍, ଠିକ୍ ଅଛି, ଏମ୍ ମିଳିଗଲା। ଆଚ୍ଛା, ତାହେଲେ 17.5 କାହା କାହା ଭିତରେ ଆସିବ ଦେଖ, ଏଇଟା 12 ପଡ଼ିଲା, ତାପରଟା 22 ଅଛି, 12 ରୁ 22 ଯାଏଁ ଏଇଠି କଣ୍ଟିନ୍ୟୁ କରୁଛି, ତା ମାନେ ଏଇ ଯେଉଁ 17.5 ସେଇଟା ୟାରି ଭିତରେ ହିଁ ଅଛି। ଏବେ ଯଦି ଏଇଟା ନର୍ମାଲ୍ କ୍ୱେଶ୍ଚିନ୍ ହେଇଥାନ୍ତା ତାହେଲେ ଏଇଠି ଯେଉଁ ସଂଖ୍ୟାଟା ଥାଆନ୍ତା ମୁଁ କହିଦେଇଥାନ୍ତି ସେଇଟା ହିଁ ହେଲା ଆମର ମିଡ଼ିଆନ୍। କିନ୍ତୁ ଏଠି ମୁଁ କହିପାରିବିନି କି 20 ରୁ 30 ସମ୍ଭାଗଟା ମିଡ଼ିଆନ୍ ବୋଲି, ହେଲା? ମୁଁ କେବଳ ଏତିକି କହିପାରିବି କି ମିଡ଼ିଆନ୍ଟା 20 ରୁ 30 ଭିତରେ ରହିବ, ଆମର ଯେଉଁ ମିଡ଼ିଆନ୍ଟା, ମୁଁ ଯଦି କହିଦେଲି ଏମିତି ଡାଇରେକ୍ଟ 20 ରୁ 30 ତାହେଲେ ଏଇଟା ଭୁଲ ହେଇଯିବ। ମୁଁ କ'ଣ କହିପାରିବି ନା, 20 ରୁ 30 ଭିତରେ କେଉଁଠି ଗୋଟେ ସେ ପଏଣ୍ଟଟା ରହୁଛି, କିନ୍ତୁ ଏକ୍ଜାକ୍ଟଲି କେଉଁଠି ସେ ପଏଣ୍ଟଟା ରହୁଛି ସେଇଟା ବି ଆମକୁ କାଢ଼ିବାକୁ ପଡ଼ିବ। ଆଉ ସେଇଟା କାଢ଼ିବା ପାଇଁ ଆମେ ୟୁଜ୍ କରିବା ଏଇ ଫର୍ମୁଲାଟା, ଆମର ଏଇ ଯେଉଁ ରେଡ୍ କଲର୍ ଫର୍ମୁଲାଟା ଲେଖିଛି ସେଇଟା ୟୁଜ୍ କରିବା। ଓକେ, ତ ତାହେଲେ ଏଠି ଏଲ୍ କେତେ ହେବ, ଏଠି ଏଲ୍ ହେଇଯିବ 20। କ'ଣ ପାଇଁ ନା, ମୋତେ ଷ୍ଟାର୍ଟିଂରୁ ଜଣାପଡ଼ିଗଲା କି ସେଇଟା 20 ରୁ 30 ଭିତରେ ରହୁଛି, ଏଲ୍ ପୁଟ୍ କରିଦେଲି 20। ଏମ୍ ତ ମୁଁ କହିଦେଲି, ଏମ୍ କ'ଣ ହେବ ସେଇଟା ମୁଁ କହିଦେଲି, ଏଇଠି ପୂର୍ବରୁ କହିଥିଲି ଯେଉଁ N/2 ନେଉଛି ଆମେ ସେଇଟାକୁ ହିଁ ଆମେ ଏମ୍ କହିବା, 17.5। ଆଚ୍ଛା, ତାପରେ କ'ଣ ଥିଲା, ଗୋଟେ ସି ଥିଲା, ଏଠି ସି ଆଉ ଏଫ୍ ମୁଁ ସେ ଦୁଇଟାକୁ କ'ଣ ମୁଁ କହିଦେଉଛି, ସି ହେଉଛି ତାର ପୂର୍ବ କୁମୁଲେଟିଭ୍ ଫ୍ରିକ୍ୱେନ୍ସି ଯେଉଁଟା ଅଛି ସେଇଟାକୁ ସି ନେବ, ମାନେ ଏଠି ତା ପଛକୁ କୁମୁଲେଟିଭ୍ ଫ୍ରିକ୍ୱେନ୍ସି କେତେ ଥିଲା, 12 ଥିଲା, ତ ଏଠି 12 ନେବ ଆମର ସି, ଆଉ ଏଫ୍ କେତେ ନେବ ନା ସେଇ ସମ୍ଭାବର ଫ୍ରିକ୍ୱେନ୍ସି ଯେଉଁଟା ରହିଲା ସେଇଟା ନେବ ଏଫ୍ ଜାଗାରେ। ଏବେ ତୁମେ ଗୋଟେ କାମ କର, ଯଦି ତୁମେ ଫର୍ମୁଲା ହିସାବରେ ଯିବାକୁ ଚାହୁଁଛ ଜିନିଷ ମନେ ରଖିଦିଅ କି ଫର୍ମୁଲା ଏଇଟା, ତ ଏଇଟା ପୁଟ୍ କରିବା, ଏହାର କନସେପ୍ଟଟା ବି ମୁଁ ତୁମକୁ ଆଗକୁ କହିଦେବି। ଓକେ, ତ ସି 12 ଆଉ ଏଫ୍ 10 ମୁଁ ପୁଟ୍ କରୁଛି, ସି ହେଲା 12,
एफ है 10 आउ कौन थिला आई थिला आई होउछि तमरो संभागर लेंथ केते सेटा होउछि आई संभागर लेंथ माने केत्रु केते जाइबो केते केते गैप रे जाउछि संभाग गडा देखो कडा वाला सॉरी हां संभाग गडा गडी 10 10 गैप रे रहउछि ना त ताहेले एठी आई जगह रे मु पुट करबी 10 कहना सब संभाग 10 10 गैप रहउछि एबे हम डायरेक्ट फार्मूला पुट कर परबा md = l + m - c / f * i तो एल हैला 20 एम माइनस सी माने 17.5 माइनस सी 12 5.5 बाय फ्रीक्वेंसी होची 12 इनटू आई 10 तो इतनी की जदी हम कैलकुलेट कर दो हमको आंसर मिल जियो म अबट कैलकुलेट करनी हम खाली बुक रे चेक कर दवा कि एही जो हम लिखी छ एडा ठीक छ ना नहीं हां देख परथु एडी ठीक छ तो इतनी कैलकुलेट कर देला हमको मीडियन मिल गेला 25.5 अच्छा तो एबे एटा हला फार्मूला हिसाब रे कहली एबे मु आगो तमको एटा कहि दोउछि कि एठी आमे n + 1 कोठी नउछ आ n कोठ नउछ कहेंगे ना एजेंट आमे n + 1 / 2 नउथले एठी को हटात मु n / 2 कहि देली आ मु कहि देली कि जदी हमरो अजुग्म संख्या अछि n + 1 / 2 नबा जदी जुग्म संख्या अछि तले दीटा रहिबो त एवरेज त सेटा भी n + 1 / 2 ही होतला देखो आमे धरनो हम पाखरे 10टा पॉइंट अछि त ताहेले आमे कोन नबा 5 आ 6 नंबर पॉइंट रो एवरेज नबा 5th पॉइंट आ 6th पॉइंट रो एवरेज जोटा के हमें इनडायरेक्टली कह पारे कि 5.5 फंड मैंने 5 ये दु जन मर्जी आईटा बाहर के देख 10 प्लस 1 विभक्त 2 मैंने 11 बै 2 5.5 एमती भावस ना तो यही फर्मूलाटा एजाई आम सब कम दौरा हठात दिन फर्मूला चेंज करदे मुझे कहली एन बै टू कौन पर चेंज कल देख मुझे गोटे कम कर भिडियो अन् कर तुमको देखा देख ये 5टा आंगुठी अच्छी देख पार तो 5टा आंगुठी मझी आंगुठी कौटा 5টা আঙ্গুলের মাঝে আঙ্গুলি হচ্ছে 3 নম্বর আঙ্গুলিটা কেমিতি বাহার করল না তুমি 5 1 মিশাইল 5 রে 1 মিশাইল 6 সেটা কো 2 রে বিভক্ত করল আসিলা 3 5টা আঙ্গুলের মাঝে হেলা 3 নম্বর আঙ্গুলি এমিতি মু 1 কোটি মিশাউছি না যোটি আমার ডিসক্রিট পয়েন্ট রয়েছে সব ছাড়ি ছাড়ি এক রয়েছে এজে আমি যেটা কোশ্চেন করতলে সবুথরে এ যো আমার লব্ধাঙ্গটা থলা ছাড়ি ছাড়ি রতলা 5 6 7 8 9 এমিতি অলগা লাই রতলা এটি সম্ভাগ আসিগলা মানে কোন পুরা কন্টিনিউস হয়ে যাচ্ছে জিনিসটা শূন্য রু 10 10 রু 20 20 রু 30 জিনিস কন্টিনিউস তো কন্টিনিউস জিনিসরে তুমি এমতি করব কি দেখো ধন্য পেনটা এ পেনটা পুরা কন্টিনিউস হয়ে গেছে ডিসক্রিট রং হাতটা আঙ্গুঠি হলা মোর মানে ছাড়ি ছাড়ি রয়েছে 1 2 3 4 5 ছাড়ি ছাড়ি রইলা পেন রে এমতি ছাড়ি ছাড়ি অছি কি পেনটা নাই তো ধন্য এই পেন র দৈর্ঘ্য হলা মোর 5 মিটার ভাবি নিও 5 মিটার यार मझी पॉइंट कौटा हाँ से कौन तुम एक मिसेक दुई हर कमन सेन्स यूज कर 5 मीटर दर्घ्य विशिष्ट पेन मझी पॉइंट कौटा से तुम डायरेक्ट दुई हर ना ना तो से दुई हर कह 2.5 है पेन रझी ना 5 मीटर पेन रझीटा 3 हम कि हाथ कथ पचार आंगुठी 5टा आंगुठी तो मझी आंगुठी किए ना 3 नंबर आंगुठी तो यहाँ है डिफरेन्स तुमको चेक करार अच्छे कौटी छाड़ छाड़ी जिनसा अच्छी और कौटी जिनसा कंटिन्यूस अच्छी हेला तो जदि संभाग केस देखुच संभागटा कंटिन्यूस होती से तुम डायरेक्ट दुई हर जब संभाग ना लब्धांग छाड़ छाड़ अच्छे से तुम एक मिसेक दुई हर जमीक आंगुठी केस तो ये तुम कहीपर कि आम एवं जो क्वेश्चन टा करते तो डायरेक्ट दुई हरी ना आउ गोटे संभाग क्वेश्चन आम कले ना ये जो आउ गोटे संभाग क्वेश्चन ग्राफ केस कले से भी तो डायरेक्ट दुई हरिया कथा पे देख से सीना संभाग कही कि डिस्क्रिट अच्छी ये जो पॉइंटा पुट कले ये पॉइंट तो छाड़ छाड़ी पुट कर ना तो से जेहतु पॉइंट छाड़ छाड़ी पुट कले एक मिस दुई डिवाइड कर जो क्वेश्चन टा करे से पॉइंट पुट कर चे कि ना से पूरा कंटिन्यूस जिनस अच्छे तो से आम डायरेक्ट दुई डिवाइड करवा ओके बुझिपाल समस्ते एवं खाली लास्ट जिन गोटे कथा कहीदे कि जदि फर्मूला भूलीगल तेल गोटे कनसेप्ट भी मन रख था जब कनसेप्ट मन अच्छे तो फर्मूला भूलीगले भी किसी असुविधा ना अच्छा तो यही क्वेश्चन में मुझे कनसेप्टा कहीदे देख फास्ट जो मुझे कहली कि आमको ये जना पड़गला 20 रु 30 भितर से पॉइंटा आम मीडियम पॉइंटा रन्य आमर ये पॉइंटा है 20 ये पॉइंटा है 30 यार भितर कौटी गोटे आम मीडियमटा आसा जानीगले एवं एक्जाक्टली कौ पॉइंट आसो सैटा तो आमको जाना ना तो आमको जना अच्छे केवल ये कि एम इज इक्वल टू आमर के 17.5 मैंने 17.5 एतिक नंबर पॉइंट रे आमर मीडियमटा अच्छे किंतु एठी आम तो यहाँ कैलकुलेट कर पारियानी कंपानीटा कंटिन्यूस रोनी छाड़ी छाड़ी होकर रोचे जेहेतु ये छाड़ी छाड़ी होकर रोचे तो आमको ये कि कैलकुलेसन करा पड़ो डायरेक्ट गणी कही पारियानी तो कैलकुलेसन करा कमी ना तुम मतलब फास्ट कह 20 नंबर पॉइंट जो रहा तार क्यूमुलेटिव फ्रिक्वेन्सी के
टेबुल देखो 20 नंबर पॉइंट रो कुमुलेटिव फ्रीक्वेंसी केते 10 रु 20 8 सरु छि त तार कुमुलेटिव फ्रीक्वेंसी ला 12 तो ए पॉइंट हे जाउ छि हमर 12 ओके हमकु दरकार केते पॉइंट ना 17.5 पॉइंट ओके तो देखो एठी हमरो टोटल लेंथ टा होउ छि 10 आनी परछो टोटल लेंथ होउ छि 10 आ 10 लेंथ रे हमरो क्युमुलेटिव फ्रीक्वेंसी टोटल केते रहउ छि एटा क्युमुलेटिव फ्रीक्वेंसी लिखुने एटा को मु केवल फ्रीक्वेंसी बोली लिखु छि ला कोन पाई ना एटा ही एई संभागर फ्रीक्वेंसी ही एति के हबो ना ओके तो एटा को फ्रीक्वेंसी तो केते 20 रु 30 भितरे हमर केटा फ्रीक्वेंसी अछि 20 रु 30 भितरे हमर टोटल 10 टा फ्रीक्वेंसी अछि ओके माने एई लेंथ टा ई जो लेंथ टा रहिला यार फ्रीक्वेंसी हला 10 यार फ्रीक्वेंसी हला 10 अच्छा दसटा फ्रिक्वेन्सी थी ना कोड़े तीस भर ठीक अच्छे तो मत लगुच कौट कैलकुलेशन भूल कले क्या सी कोड़े दस अच्छा ये मु भूल बार लिखिदे एटा दस हवा कथा ओके सरी पे मैंने टे एम मिस्टेक होटा दस हवा कथा ये से कौच कौन भूल होगा ये दस ओके से तो फ्रिक्वेन्सी है दस तापर मत कह कि जदि टोटाल लेंथ ये जो दस दस वाला लेंथ रहा यार फ्रिक्वेन्सी हूँ दस आमको दरकार के 17.5 पॉइंट देख यहाँ बार हो गला ये बार पुरुष 17.5 मैंने आमको के दरकार आमको 5.5 दरकार तो 5.5 लेंथ टा केमती मिलियो सेडे चिंता करो एटी माने तमरो पूरा ज्योमेट्रिक क्वेश्चन हे गला माने जो आमे ऐकिक धारा पुट करे से क्वेश्चन हे गला माने 10 फ्रीक्वेंसी को 10 फ्रीक्वेंसी को टोटल लब्धांक हला हमरो 10 એટલે કે જે ફ્રીક્વન્સી એઠે હલા લબ્ધાંક 10 ફ્રીક્વન્સી કુ લબ્ધાંક હલા 10 તો એક ફ્રીક્વન્સી કુ કેતે હબો 10 વિભક્ત 10 માને એક આમુક દરકાર આવ કેટા 5.5 દરકાર 5.5 દરકાર માને 5.5 એટલે તમે ગુણી દબો એટલે તાપરે એટા ગુણલા પર એતિકરે છાડ દેલ હબો કે એટા 20 રૂ સ્ટાર્ટ હોઉ છે ના તો તાપરે સે 20 ટા એથરા એડ કરિવો 20 ટા એડ કરલે તમકુ ફાઇનલ આન્સર મળશે તો એટી 20 ટા કમ કોન કહું છે એલ કહું છે એટા જો હું કહેલી એ ફ્રીક્વન્સી વાલા લેંગ ટા લખલી એટા કો કોન કહું છે એટા કમ એમ કહું છે ઓકે આ એ જો 12 રહેલા એટા કમ સી કહું છે એ જિનસડા જાઈ કે સે પુટ હેઈ છે આ સે ફોર્મ્યુલા બહાર છે એટલે તો એટા હલા યાર કોન્સેપ્ટ જો તમે કોન્સેપ્ટ એપ્લાય કરછો ઠીક છે જદી ફોર્મ્યુલા મન રખ દેલા સેટા આવરી બઢિયા કથા तो एतिक है यही चैप्टर रो मेन जिनस आउ यार जहाँ भी सब एक्सरसाइज क्वेश्चन अच्छे सब क्वेश्चन आम करेंगे नेक्स्ट क्लास में से आज जहाँ भी पढ़ेली ये जो तीन टाइम सब पढ़ेली टी भलसे प्राक्ट कर दे थोड़ा।